ନମସ୍କାର, ମୁଁ ବିଜୟ କଣ୍ଡୋଇ। ଆମ ବିଦିଶା କ୍ରାଫ୍ଟର ଏଇଟା 22 ନମ୍ବର ମୁଭି ତୋର ମୋର ପ୍ରେମ। ଏଥିରେ ମୁଁ ତୁଷାରକୁ ନେଇଛି, ସେ ଆଜ୍ ଏ ହିରୋ। ଆଉ ତାର ଏଇଟା ଫାଷ୍ଟ ଡାଇରେକ୍ସନ୍, ସେ ନିଜେ ଏଇଟାକୁ ଫାଷ୍ଟ ଡାଇରେକ୍ସନ୍ ଦେଇଛି। ଆଗରୁ ସେ କୌଣସି ପିକ୍ଚରରେ ଡାଇରେକ୍ସନ୍ ଦେଇନଥିଲା। ଏଇଟା ଫାଷ୍ଟ ମୁଭି ତାର ଯେଉଁଟାକି ସେ ଡାଇରେକ୍ସନ୍ ଦେଇଛି। ମୁଁ ନୂଆ ପିଲାଙ୍କୁ ଚାନ୍ସ ଦେଇଛି। ଆଉ ପୂର୍ଣ୍ଣତିଆ ଯେ ହିରୋଇନ୍, ସିଏ ବି ଫାଷ୍ଟ ତାର ମୁଭି ଏଇଟା, ତାକୁ ବି ମୁଁ ଚାନ୍ସ ଦେଇଛି। ଆଉ ଏଇଟା ଗୋଟେ ଲଭ୍ ଷ୍ଟୋରି ଆଉ ଗୋଟେ ଅଲଗା ପ୍ରକାର ଷ୍ଟୋରି ଅଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ବହୁତ ଭଲ ଲାଗିବ। ହଁ, ଏଇଟା ଗୋଟେ ଲଭ୍ ଷ୍ଟୋରି ଥିଲା ଆଉ ମୋତେ ଲାଗିଲା କି ନାଇଁ, ଏଇଟା ଗୋଟେ ଚାଲିବ ଆଉ ସେଇ ହିସାବରୁ ମୁଁ ତାକୁ ଚୁଜ୍ କରିକି ନେଇଛି। ଆଉ ନାଇଁ, ଓଡ଼ିଆ ସିନେମା ସବୁ ଆଗକୁ ବଢ଼ିଲାଣି। ଏଇଟା ଆମକୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି, କାହିଁକିନା ମୋତେ ଇଏ ଲାଇନ୍ରେ 25 ବର୍ଷ ହେଇଗଲାଣି। ଆଗରୁ ପିକ୍ଚର ଗୁଡ଼ା ବହୁତ ଭଲ ଚାଲୁଥିଲା, ମଝିରେ ଆମେ ଡ୍ରପ୍ ହେଇଯାଇଥିଲୁ। ଯାହା ହଉ, ଆମମାନେ ସବୁ ଚେଷ୍ଟା କରି କରିକି ଅବିକା ଆଉଥରେ ପୁଣି ଚାଲିଲାଣି ମୁଭି। ଏଇଭଳିଆ ଚାଲୁ ତ, ଚାଲିଲେ ହିଁ ସମସ୍ତଙ୍କ ପାଇଁ ବହୁତ ଭଲ। ସାର୍, ବହୁତ ଆଶା ତ ବହୁତ ଥାଏ। ଆଉ କ'ଣ ହେବ, କ'ଣ ନାହିଁ, ସେଇଟା ତ କେହି କହିପାରିବେନି। କେତେ ଯିବ କି ନ ଯିବ, କ'ଣ ହେବ, ଦେଖାଯିବ। ଏଇଟା ସେଇଟା ତ ନିଶ୍ଚୟ ଯେ ଯେତେବେଳେ ହିନ୍ଦୀ ପିକ୍ଚର ଆସିଲେ, ହଲ୍ ବାଲା ଆମ ଓଡ଼ିଆ ପିକ୍ଚରକୁ ଓହ୍ଲେଇ ଦେଉଛନ୍ତି। ଏଇଟା ବି କାଲି ଯେଉଁ ମୁଁ ଆଜି ଯେଉଁ ପିକ୍ଚର ରିଲିଜ୍ କରୁଛି, ଏଇଟା ବି ସେ ମୋତେ କାଲି ସନ୍ଧ୍ୟା 4ଟା ବେଳକୁ କହୁଛନ୍ତି କି ଆଜି ଆପଣଙ୍କୁ ଦେବୁ ହଲ୍। ଆଗରୁ ଆମକୁ କନଫର୍ମ ବି କରୁନାହାନ୍ତି। ଯେହେତୁ ଯଦି ଆଗରୁ କହିଲେ ଆମେ କିଛି ପବ୍ଲିସିଟି କରିବୁ, କ'ଣ କରିବୁ, ତ ସେମାନେ ଆମକୁ ପ୍ରାୟୋରିଟି ଦେଉନାହାନ୍ତି। ଏଇଟା ସରକାରକୁ ଚିନ୍ତା କରିବା କଥା। ପ୍ଲସ୍ ଆମମାନେ ଅବିକା ଚେଷ୍ଟା କରିବୁ ସମସ୍ତେ ମିଶିକି କେମିତି ହଲ୍ ଉପରେ ଏଟାକୁ ଇଏ କରାଯାଉ, ଓଡ଼ିଆ ପିକ୍ଚରକୁ ଆଗକୁ ନିଆଯାଉ। ଆଗରୁ ମୋର ମନେ ଅଛି, ବହୁତ ଦିନ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ଗୋଟାଏ ଡିସିଜନ୍ ହେଇଥିଲା କି ଗୋଟେ ହଲ୍କୁ ଏତିକି ଦିନ ଓଡ଼ିଆ ପିକ୍ଚର ଚଲେଇବାକୁ ବାଧ୍ୟ। ସେଇଟା ଆଉ ଅବିକା ନାହିଁ। ସେଇଟା ଆଗରୁ ଗୋଟେ ଥିଲା କି ବର୍ଷରେ, ମାସରେ, ବର୍ଷରେ ଏତିକି ଦିନ ଓଡ଼ିଆ ପିକ୍ଚର ମଷ୍ଟ ତାକୁ ଚଲେଇବାକୁ ପଡ଼ିବ। ଆପଣ ଆମେ ତ ସ୍ୱର ଉଠାଉଛୁ କି ହଲ୍ ସରକାରକୁ ଦେଖିକି ହଲ୍ଟା କେମିତି ବଢ଼ିବ, ସେ ଚେଷ୍ଟା ସରକାରକୁ କରିବା କଥା। ଆଉ ହଲ୍ ବଢ଼ିଲେ ହିଁ ଫିଲ୍ମଟା ଆହୁରି ଚାଲିବ ନିଶ୍ଚୟ।